ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ରେଲୱେରେ ବହୁତ ସାରା ପୋଷ୍ଟ ବାହାରିଛି ଲେଭେଲ୍ 1 ପୋଷ୍ଟ ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଏଇଟା। ଆଉ ଇଲେକ୍ସନ୍ ଯୋଗୁଁ ବହୁତ ସାରା ପୋଷ୍ଟ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାହାର କରୁଛି। ଏଥିରେ କ'ଣ କ'ଣ ସବୁ ଏଲିଜିବିଲିଟି କଣ୍ଡିସନ୍ସ ଅଛି ଚାଲନ୍ତୁ ଜାଣିବା। ଏଥିରେ ଦେଖିପାରୁଛନ୍ତି ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ପାଇଁ ବାହାରିଛି ଆସିଷ୍ଟାଣ୍ଟ ୱାର୍କସପ୍। ଏଥିରେ 84 ପୋଷ୍ଟ ଜେନେରାଲ ପାଇଁ, 33 SC ପାଇଁ, ST ପାଇଁ 16, OBC ପାଇଁ 58, ୱିକର୍ ସେକ୍ସନ୍ ପାଇଁ 21, ଟୋଟାଲ 212 ଅଛି। ତାପରେ ଆସିଷ୍ଟାଣ୍ଟ CNW ମେକାନିକାଲ ଏଇଟା ପୋଷ୍ଟ ହେବ ଡିପାର୍ଟମେଣ୍ଟ। ତାପରେ 25 ଜେନେରାଲ, 6 SC, 2 ST, OBC 16, 6 ଟୋଟାଲ 55 ଅଛି। ସେମିତି ଆସିଷ୍ଟାଣ୍ଟ ଡିପୋର୍ଟ ଷ୍ଟୋର, ତାପରେ ଆସିଷ୍ଟାଣ୍ଟ ଲୋକୋସେଟ୍, ଆସିଷ୍ଟାଣ୍ଟ ଲୋକୋସେଟ୍ ଇଲେକ୍ଟ୍ରିକାଲ, ଆସିଷ୍ଟାଣ୍ଟ ଅପରେସନ୍ସ ଇଲେକ୍ଟ୍ରିକାଲ, ତାପରେ ଆସିଷ୍ଟାଣ୍ଟ ପଏଣ୍ଟସମ୍ୟାନ୍, ଆସିଷ୍ଟାଣ୍ଟ ସିଗ୍ନାଲ ଆଣ୍ଡ ଟେଲିକମ୍, ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍, ଆସିଷ୍ଟାଣ୍ଟ TL ଆଣ୍ଡ AC, ଆସିଷ୍ଟାଣ୍ଟ TL ଆଣ୍ଡ AC ୱାର୍କସପ୍, ଆସିଷ୍ଟାଣ୍ଟ TRD, ଆସିଷ୍ଟାଣ୍ଟ ୱାର୍କସ୍, ଟ୍ରାକ୍ ମେଣ୍ଟେନର ଗ୍ରେଡ୍ 4। ଏହିସବୁ ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସିସ୍ ବାହାରିଛି। ଅଲମୋଷ୍ଟ 1 ଲାଖ କରିବ ବାହାରିଛି ଏଥିରେ ପୋଷ୍ଟ ଭ୍ୟାକେନ୍ସିସ୍। ଆପଣ ନିଶ୍ଚୟ ଆମ ଭୁବନେଶ୍ୱର ସର୍କଲ ପାଇଁ ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ, ବହୁତ ବଡ଼ ସୁଯୋଗ ଅଛି ଏଥିରେ। କାହିଁକି ନା ବେଶୀ ସାରା ପୋଷ୍ଟ ବାହାରିଛି, ଭ୍ୟାକେନ୍ସିସ୍ ବାହାରିଛି, ତେଣୁକରି ଏଥିରେ ଚାକିରି ପାଇବା ନିଶ୍ଚିତ ଦେଖାଯାଉଛି। ଯଦି ଆପଣ ମେଟ୍ରିକ୍ ଆଉ ITI କରିଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି। ଏଇଟା ମୁଁ ନୋଟିଫିକେସନ୍ଟା ବାହାର କରିଛି, ଦେଖିପାରୁଛନ୍ତି। ଆର ଲିଙ୍କ୍ଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆଉ ତାକୁ ଆପଣ ବିସ୍ତାରରେ ପଢ଼ିପାରିବେ। ମୁଁ ଚାଲନ୍ତୁ ଆପଣଙ୍କୁ କ'ଣ କ'ଣ ସବୁ ଅଛି ଏଥିରେ କଣ୍ଡିସନ୍ସ ମୁଁ ଆପଣଙ୍କୁ ବ୍ରିଫ୍ରେ ଜଣାଇ ଦେଉଛି। ସେଣ୍ଟ୍ରାଲାଇଜ୍ଡ ଏମ୍ପ୍ଲୟଡ୍ ନୋଟିସ୍ CN ନମ୍ବର RRC 1/2019, ଏଇଟା 12/3/23/2019 ଏଇଟା ପବ୍ଲିକେସନ୍ ହୋଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ 12/3/2019 ଆରମ୍ଭ ହେବ 1700 ଆୱାର୍ସରେ। କ୍ଲୋଜିଂ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ହେବ 12/4/2019 12 ସୁଦ୍ଧା ହେବ। ତାପରେ ଆପଣଙ୍କର ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଫି ଆପଣ 23/4/2019 ଭରିପାରିବେ। ତାପରେ SBI ଚାଲାଣ ଏଇଟା ଅଫ୍ଲାଇନ୍ 18/4/2019 ଭରିପାରିବେ। ପୋଷ୍ଟ ଅଫିସ୍ ଚାଲାଣ ଆପଣ ବନେଇ ପାରିବେ 18/4/2019 ହିଁ। ତାପରେ ଫାଇନାଲ୍ ସବମିସନ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର 26/4/2019 12 ସୁଦ୍ଧା ଏଇଟା କ୍ଲୋଜ୍ ହୋଇଯିବ। ତାପରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଟେଣ୍ଟାଟିଭ୍ ଶେଡ୍ୟୁଲ୍ September/October 2019 ଆର ଟେଷ୍ଟଟା ହେବ। ଏଥିରେ ଭ୍ୟାକେନ୍ସିସ୍ ଦେଇଛି ଇଷ୍ଟ କୋଷ୍ଟ ରେଲୱେ ପାଇଁ ଜେନେରାଲ କୋଟିଗ 1034, SC ପାଇଁ 412, ST ପାଇଁ 198, OBC ପାଇଁ 653, ୱିକର୍ ସେକ୍ସନ୍ ପାଇଁ 258, ଟୋଟାଲ ଭ୍ୟାକେନ୍ସି 2555/2555। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ 510, CCAA 510, PWBD ପାଇଁ 105। ତାହେଲେ ବହୁତ ବଡ଼ ଭ୍ୟାକେନ୍ସିସ୍ ଅଛି ଆମ ଓଡ଼ିଶା ଭୁବନେଶ୍ୱର ବ୍ରାଞ୍ଚ ପାଇଁ, ସେ ଯୋଗୁଁ ଆପଣ ଏଇଟାକୁ ହାତଛଡ଼ା କରନ୍ତୁନି, ନିଶ୍ଚୟ ଆପ୍ଲାଏ କରନ୍ତୁ। ଆପଣଙ୍କର ଏଥିରେ 7 CPC ଯେଉଁ ମେଟ୍ରିକ୍ସ ଅଛି ତା ଅନୁସାରେ ଆପଣଙ୍କର ପେମେଣ୍ଟ ରହିବ। ରେଜିଷ୍ଟ୍ରେସନ୍ ଆପଣଙ୍କର କ୍ଲୋଜିଂ ଡେଟ୍ ହୋଇଯିବ 12/4/2019। କ୍ୟାଣ୍ଡିଡେଟ୍ସ ୱେଟିଂ ଫର୍ ଫାଇନାଲ୍ ରିଜଲ୍ଟ ଅଫ୍ ପ୍ରେସ୍କ୍ରାଇବ୍ ଏଜୁକେସନ୍ କ୍ୱାଲିଫିକେସନ୍ ଶୁଡ୍ ନଟ୍ ଆପ୍ଲାଏ। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ଫାଇନାଲ୍ ରିଜଲ୍ଟ ଆସିବାକୁ ଅଛି ସେମାନେ ଏଥିରେ ଆପ୍ଲାଏ କରିବା ପାଇଁ ମନା କରାଯାଇଛି। ଏଥିରେ କୁହାଯାଇଛି, ଆପଣଙ୍କୁ ଆଡ଼ଭାଇସ୍ କରାଯାଇଛି, ଯେଉଁ ୱେବସାଇଟ୍ ଦିଆଯାଇଛି ଏହି ୱେବସାଇଟ୍ରେ ହିଁ ଆପଣ ଆସିକି ଅନଲାଇନ୍ ଫର୍ମ ଭରିବାକୁ ଏଥିରେ ଡାଇରେକ୍ସନ୍ ଦିଆଯାଇଛି, ଯେଉଁ ଏଠି ଦେଖିପାରୁଛନ୍ତି। ଆର ୱେବସାଇଟ୍ର ଲିଙ୍କ୍ ଦେଇଯାଇଛି, ଆକୁ କ୍ଲିକ୍ କରିକି ଆପଣ ସିଧା ଏଇ ୱେବ୍ ପେଜ୍କୁ ଆସିପାରିବେ। ଏଠି କ୍ଲିକ୍ ଫର୍ ଅନଲାଇନ୍ ଆପ୍ଲିକେସନ୍ ଲେଖାହେଇଛି, ଏଇଟାକୁ କ୍ଲିକ୍ କଲେ ଆପଣଙ୍କୁ ଅନଲାଇନ୍ ଏଠିକି ପଳାଇ ଆସିବ। ଏଠି ଲେଖାହେଇଛି ଅଣ୍ଡର ମେଣ୍ଟେନାନ୍ସ, କାମ ଚାଲିଛି ସେ ଯୋଗୁଁ ଏଇଟା ଅଣ୍ଡର ମେଣ୍ଟେନାନ୍ସ ଲେଖାହେଇଛି। ଆପଣ ଏଇଟାକୁ କ୍ଲିକ୍ କରିକି ଡାଇରେକ୍ଟ ଏଠିକି ଆସିପାରିବେ। ଆପ୍ଲିକେସନ୍ ଆର୍ ଟୁ ବି ସବମିଟେଡ୍ ଅନଲାଇନ୍ ଥ୍ରୁ RRB ୱେବସାଇଟ୍ ଓନ୍ଲି। ଆପଣ RRB ଯେଉଁ ଅନଲାଇନ୍ ୱେବସାଇଟ୍ ଅଛି ଯେଉଁ ଦେଖାଇଲି ଏବେ, ସେଥିରେ ହିଁ ଆପଣ ଆପ୍ଲାଏ କରିବେ। ମାଲ୍ ପ୍ରାକ୍ଟିସ୍ କଲେ ଆପଣ ଏଥିରେ ରିଜେକ୍ଟ ହୋଇଯିବେ। ବ୍ୟାଣ୍ଡ ଆଇଟମ୍ସ, ଏଥିରେ ଆପଣ ମୋବାଇଲ, ବ୍ଲୁଟୁଥ୍, ପେନ୍ଡ୍ରାଇଭ୍, ଲ୍ୟାପଟପ୍, କାଲକୁଲେଟର୍, ରିଷ୍ଟ ୱାଚ୍ କିଛି ବି ଆଲାଉଡ୍ ନାହିଁ ଭିତରକୁ ଏକ୍ଜାମ୍ ସେଣ୍ଟର୍କୁ। ଷ୍ଟେଜେସ୍ ଅଫ୍ ଏକ୍ଜାମ୍, ଏଥିରେ ଷ୍ଟେଜ୍ ହେବ ଆପଣଙ୍କର CBT କମ୍ପ୍ୟୁଟର ଏକ୍ଜାମିନେସନ୍ ହେବ ଆପଣଙ୍କର, ତାପରେ PET ଟେଷ୍ଟ ହେବ, ତାପରେ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। କଲ୍ ଲେଟର୍ସ ବି ଆପଣଙ୍କୁ ଆପଣ ନିଜେ ଡାଉନଲୋଡ଼୍ କରିକି ଆପଣ ତାକୁ ଏଇ ୱେବସାଇଟ୍ରେ ତାକୁ ଯେତେବେଳେ ଆପଣ ଯିବେ ରିକ୍ରୁଟମେଣ୍ଟକୁ ସେତେବେଳେ ତାକୁ ନେଇକି ଯିବାକୁ ପଡ଼ିବ। ଆପଣଙ୍କର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ ଆପଣଙ୍କର ମେରିଟ୍ ଅନୁସାରେ, ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେଇଥିବେ ସେଇ ତା ଅନୁସାରେ ଆପଣଙ୍କୁ PET ପାଇଁ ସିଲେକ୍ସନ୍ କରାଯିବ ବୋଲି ଏଥିରେ ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଆପଣ ଗୋଟେ ଭୁଲ ହେଲେ 1/3 ମାର୍କ ସେଥିରେ
କଟିଯିବ ବୋଲି ଏଥିରେ କୁହାଯାଇଛି। ଆପଣ ଯେତେବେଳେ ଆପଣଙ୍କର ଅନଲାଇନ୍ ଫର୍ମ ଭରିବେ ସେଥିରେ ଆପଣଙ୍କର ଯେଉଁ ମାଟ୍ରିକୁଲେସନ୍ ମାର୍କସିଟ୍ ଅଛି ତା ଅନୁସାରେ ହିଁ ଆପଣଙ୍କର ନାମ, ଆପଣଙ୍କର ଫାଦର୍ସ ନାମ, ଡେଟ୍ ଅଫ୍ ବର୍ଥ ସବୁ ଭରିବେ ବୋଲି ଏଥିରେ କୁହାଯାଇଛି। ଆପଣଙ୍କୁ ମେଡ଼ିକାଲି ଫିଟ୍ ରହିବାକୁ ପଡ଼େ, ଫିଜିକାଲି ଫିଟ୍ ଇନ୍ ଅଲ୍ ରେସ୍ପେକ୍ଟ ଏଥିରେ ଲେଖା ହେଇଛି। ଆପଣଙ୍କର ଭିଜୁଆଲ୍ ଡିଷ୍ଟାନ୍ସ 6x9 ୱିଦାଉଟ୍ ଗ୍ଲାସେସ୍ ଏଥିରେ ରହିବା ଦରକାର। ନୋ ଫଗିଙ୍ଗ୍ ଟେଷ୍ଟ ବୋଲି ମଧ୍ୟ ଏଥିରେ ଲେଖା ହେଇଛି। ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ ହେଇଥିବା ଦରକାର, କାରଣ ଆପଣ ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ନିହାତି ଦରକାର। ଏଜ୍ ଲିମିଟ୍ ଆପଣଙ୍କର 18-33 ବର୍ଷ ଆପଣଙ୍କ ବୟସ ହେଇଥିବା ଦରକାର। ଓବିସି ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି ବୟସରେ, SC/ST ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଆପଣଙ୍କର ବୟସ 18-33 ବର୍ଷ ମଧ୍ୟରେ ହେଇଥିବା ଦରକାର। ଜେନେରାଲ୍ମାନଙ୍କ ପାଇଁ 2/7/1986 ପର୍ଯ୍ୟନ୍ତ, ଜେନେରାଲ୍ମାନଙ୍କର 2/7/1986 ସୁଦ୍ଧା ଆପଣଙ୍କର ବୟସ 18-33 ହେଇଥିବା ଦରକାର। ଯେଉଁମାନଙ୍କର ଡେଟ୍ ଅଫ୍ ବର୍ଥ 2/7/1986 ପର୍ଯ୍ୟନ୍ତ ଅଛି ସେମାନଙ୍କର ବୟସ 18-33 ହେଇଥିବା ଦରକାର। ସେମିତି 2/7/83 ଯେଉଁମାନଙ୍କର ଡେଟ୍ ଅଫ୍ ବର୍ଥ ଅଛି ସେମାନଙ୍କର ବୟସ 18-33 ହେଇଥିବା ଦରକାର। ସେମିତି SC/ST 2/7/81 ନେଇଛି, 1/7/2001 ଲୋୟର୍ ଲିମିଟ୍ ଡେଟ୍ ଅଫ୍ ବର୍ଥ ନଟ୍ ଲେଟର୍ ଦେନ୍ ଫର୍ ଅଲ୍ କମ୍ୟୁନିଟିଜ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 1/7/2001 ପର୍ଯ୍ୟନ୍ତ ଡେଟ୍ ଅଫ୍ ବର୍ଥ ନେଇଛି। ଦୋଜ୍ ୱେଟିଂ ରିଜଲ୍ଟ ଫର୍ ଦ ଫାଇନାଲ୍, ଏଇଟା ତ ମୁଁ କହିଦେଇଛି, ଯେଉଁମାନେ ୱେଟିଂ କରିଛନ୍ତି ଫାଇନାଲ୍ ରିଜଲ୍ଟ ପାଇଁ କେଉଁ ବି ଏକ୍ଜାମ୍ର ସେମାନଙ୍କୁ ଏଥିରେ ଆପ୍ଲାଏ କରିବା ପାଇଁ ମନା କରାହେଇଛି। ଆପଣଙ୍କର ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ନେବେ, ଆଉ ଅନ୍ୟ SC/ST ୱିକର୍ ସେକ୍ସନ୍ ଫିମେଲ୍ମାନଙ୍କ ପାଇଁ 250 ଟଙ୍କା ଏଥିରେ ଚାର୍ଜ ରଖାହେଇଛି। ଏଥିରେ କ'ଣ ଲେଖାହେଇଛି, 400 ଶାଲ୍ ବି ରିଫଣ୍ଡେଡ୍ ଇନ୍ ଡ୍ୟୁ କୋର୍ସ। ଆପଣ 500 ଟଙ୍କା ଭରିଲେ 400 ଟଙ୍କା ସେମାନେ ରିଟର୍ନ କରିଦେବେ ଯେତେବେଳେ ଆପଣ କମ୍ପ୍ୟୁଟର ବେସ୍ ଟେଷ୍ଟ ଏପିରିଂ ହେବେ। ମୋଡ଼ ଅଫ୍ ପେମେଣ୍ଟ, ଅନଲାଇନ୍ ପେମେଣ୍ଟ କରିବେ ଆପଣ ନେଟ୍ ବ୍ୟାଙ୍କିଂ, ଡେବିଟ୍, କ୍ରେଡ଼ିଟ୍ କାର୍ଡ଼ ସହିତ। ତାପରେ ଅଫ୍ଲାଇନ୍ରେ SBI ଚାଲାଣ ଦେଇକି ବି କରିପାରିବେ, ପୋଷ୍ଟ ଅଫିସ୍ ଚାଲାଣ ଦେଇକି ମଧ୍ୟ କରିପାରିବେ। ଆପଣଙ୍କର ଏକ୍ଜାମିନେସନ୍ ଡ୍ୟୁରେସନ୍ ଇନ୍ ମିନିଟ୍ସ 90 ମିନିଟ୍ସ ଅଛି। ଜେନେରାଲ୍ ସାଇନ୍ସ ପାଇଁ 25, ମ୍ୟାଥମେଟିକ୍ସ ପାଇଁ 25, ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ ପାଇଁ 30 ମାର୍କ, ଜେନେରାଲ୍ ଆୱେର୍ନେସ୍ ଆଣ୍ଡ କରେଣ୍ଟ ଆଫେୟାର୍ସ ପାଇଁ 20 ମାର୍କ, ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ସ 100 କୋଶ୍ଚିନ୍ସ ଏଥିରେ ରହିବ। ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ମାର୍କିଂ ମଧ୍ୟ ଅଛି। କୋଶ୍ଚିନ୍ ଟାଇପ୍ ଅଫ୍ ସିଲାବସ୍, ଆପଣଙ୍କର ମ୍ୟାଥମେଟିକ୍ସ ଆସିବ, ଜେନେରାଲ୍ ଇଣ୍ଟେଲିଜେନ୍ସ ଆସିବ, ଜେନେରାଲ୍ ସାଇନ୍ସ ଆସିବ, ଜେନେରାଲ୍ ଆୱେର୍ନେସ୍ ଅନ୍ କରେଣ୍ଟ ଆଫେୟାର୍ସ ମଧ୍ୟ ଏଥିରେ ଆସିବ। ଆପଣଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ଏଥିରେ ବେସ୍ଡ ଅନ୍ ଦ ମେରିଟ୍ ଅଫ୍ ଦ କ୍ୟାଣ୍ଡିଡେଟ୍ ଇନ୍ CBT, ଆପଣଙ୍କର ମେରିଟ୍ ଅନୁସାରେ CBT ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେବେ ତା ଅନୁସାରେ ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ। PET ପାଇଁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ 3x ଦ କମ୍ୟୁନିଟି ୱାଇଜ୍ ଟୋଟାଲ୍ ଭେକେନ୍ସି ଅଫ୍ ଦ ପୋଷ୍ଟ ଲେଖାହେଇଛି। ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ, ଶୁଡ଼୍ ବି ଏବୁଲ୍ ଟୁ ଲିଫ୍ଟ ଆଣ୍ଡ କେରି 35 kg, ଆପଣ 35 kg ଉଠେଇ ପାରୁଥିବାର ଅଛି। ତାପରେ 100 ମିଟର୍ସ ପାଇଁ ଆପଣଙ୍କୁ 35 kg ଉଠେଇକି ନେଇକି ଯିବାକୁ ପଡ଼ିବ, 2 ମିନିଟ୍ସ ତାହିଁରେ ଟାଇମ୍ ଦିଆହେଇଛି। ଯଦି ସେଇଟା କରିପାରିବେନି, ଆପଣ ଶୁଡ଼୍ ବି ଏବୁଲ୍ ଟୁ ରନ୍ ଫର୍ ଏ ଡିଷ୍ଟାନ୍ସ 1000 ମିଟର୍ସ ଇନ୍ 4 ମିନିଟ୍ସ ଆଣ୍ଡ 15 ସେକେଣ୍ଡସ୍ ଇନ୍ 1 ଚାନ୍ସ। ଆପଣଙ୍କୁ ଗୋଟେ ଚାନ୍ସ ଦିଆଯିବ, 1000 ମିଟର୍ସ ଦୌଡ଼ିବାକୁ ପଡ଼ିବ 4 ମିନିଟ୍ରେ ଏବଂ 15 ସେକେଣ୍ଡରେ, 4 ମିନିଟ୍ 15 ସେକେଣ୍ଡରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ସେମାନଙ୍କୁ 20 kg ୱେଟ୍ 100 ମିଟର୍ସ ଉଠେଇକି ନେବାକୁ ପଡ଼ିବ 2 ମିନିଟ୍ସରେ। ଯଦି ସେଇଟା କରିପାରିବେନି ତାହେଲେ ଆପଣଙ୍କୁ 1000 ମିଟର ଦୌଡ଼ିବାକୁ ପଡ଼ିବ 5 ମିନିଟ୍ 40 ସେକେଣ୍ଡରେ, ଏଥିରେ ବି ଗୋଟେ ଚାନ୍ସ ହିଁ ଦିଆଯିବ। ହାଉ ଟୁ ଆପ୍ଲାଏ, କ୍ୟାଣ୍ଡିଡେଟ୍ସ କ୍ୟାନ୍ ଆପ୍ଲାଏ ଫର୍ ଦ ନୋଟିଫାଏଡ୍ ପୋଷ୍ଟ ଅଫ୍ ଏନି ୱାନ୍ ରେଲୱେ ଓନ୍ଲି ଏଜ୍ ଫର୍ ଦେର୍ ଏଲିଜିବିଲିଟି ଥ୍ରୋ ଅନଲାଇନ୍। ଆପଣଙ୍କୁ ଏଥିରେ କୁହାଯାଉଛି ଆପଣ ଆପ୍ଲାଏ କରିବେ ଯେଉଁଟା ସୁବିଧା ହେଉଛି, ଯେଉଁ RRBଟା ଆପଣଙ୍କୁ ସୁବିଧା ହେଉଛି ସେହି ଅନୁସାରେ ଆପଣ ଆପ୍ଲାଏ କରିବେ। ଆପଣଙ୍କୁ ଯଦି ଆମ ଓଡ଼ିଶା ପିଲାମାନେ ନିଶ୍ଚୟ ଭୁବନେଶ୍ୱର ପାଇଁ ହିଁ ଆପ୍ଲାଏ କରିବେ। ତାପରେ ଡକ୍ୟୁମେଣ୍ଟସ୍ ଆପଣ କ'ଣ କ'ଣ କେମିତି ଅନଲାଇନ୍ ଅପଲୋଡ଼୍ କରିବେ, ଡକ୍ୟୁମେଣ୍ଟ ସବୁ ଆପଣଙ୍କୁ ଫଟୋଗ୍ରାଫ୍ସ JPEG ଫର୍ମେଟ୍ରେ, ତା'ର ସାଇଜ 50 KB ଏବଭ୍ ନ ହେବା ଦରକାର। ତାପରେ ସିଗ୍ନେଚର୍ ଆପଣଙ୍କୁ କରିବାକୁ ପଡ଼ିବ ଗୋଟେ ହ୍ୱାଇଟ୍ କାଗଜରେ, ତା'ର ସାଇଜ 10-40 KB ହେଇଥିବା ଦରକାର। SC/ST ମାନଙ୍କୁ ତାଙ୍କମାନଙ୍କର ସାର୍ଟିଫିକେଟ୍, ଯେଉଁ କମ୍ୟୁନିଟି ସାର୍ଟିଫିକେଟ୍ ହେଉଛି ସେଇଟା ତାହିଁରେ ଅପଲୋଡ଼୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ସିଲେକ୍ସନ୍ ହୋଇଯିବେ ଆପଣଙ୍କୁ ଭେରିଫିକେସନ୍ ପାଇଁ ଡକା ହେବ, ଡକ୍ୟୁମେଣ୍ଟସ୍ ଭେରିଫିକେସନ୍। ସେଥିରେ ଆପଣଙ୍କୁ ଭୋଟର ଆଇଡ଼ି କାର୍ଡ଼, ଆଧାର କାର୍ଡ଼, ପ୍ରିଣ୍ଟ ଆଉଟ୍ ଅଫ୍ ଇ ଆଧାର କାର୍ଡ଼ ନେଇ ଯିବାକୁ ପଡ଼ିବ, ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ଼, ପାସ୍ପୋର୍ଟ, ଆଇଡେଣ୍ଟି କାର୍ଡ଼, ଏହିସବୁ ମଧ୍ୟରୁ ଜିନିଷ ଗୁଡ଼ାକ, ଡକ୍ୟୁମେଣ୍ଟସ୍ ଗୁଡ଼ାକ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଫଟୋଗ୍ରାଫ୍ସ ଆଣ୍ଡ ସିଗ୍ନେଚର୍ ଅପଲୋଡ଼୍, ଆପଣଙ୍କୁ ଅପଲୋଡ଼୍ କରିବାକୁ ପଡ଼ିବ ଫଟୋଗ୍ରାଫ୍ସ ଆଣ୍ଡ ସିଗ୍ନେଚର୍। ଆପଣଙ୍କର ଫଟୋଗ୍ରାଫ୍ସ ଆପଣଙ୍କୁ ଗୋଟେ ଲେଖାହେଇଛି, ପାସ୍ପୋର୍ଟ ସାଇଜ୍ ଫଟୋ ଅପଲୋଡ଼୍ କରିବାକୁ ପଡ଼ିବ, ତା'ର ସାଇଜ୍ 35x40 mm ହେଇଥିବା ଦରକାର। ତାପରେ ଆପଣଙ୍କୁ, ତାପରେ ସିଗ୍ନେଚର୍ ଆପଣଙ୍କର
ଗୋଟେ ଇମେଜରେ ପଠାଇବାକୁ ପଡ଼ିବ, ସେଇଟା ସିଗ୍ନେଚର ହ୍ୱାଇଟ୍ ପେପରରେ ବ୍ଲାଙ୍କ ଇଙ୍କ ପେନ୍ ଯେଉଁଟା ହେଇଥିବ ବ୍ଲାକ୍ ପେନ୍ରେ ଆପଣଙ୍କୁ ସାଇନ୍ କରିକି ତାକୁ ଫିଫ୍ଟି, ତା'ର ସାଇଜ୍ଟା ହେବ 50 mm x 20 ସାଇଜ୍ ହେଇଥିବା ଦରକାର, ତାକୁ ବ୍ଲକ୍ ଲେଟର୍ରେ କିମ୍ବା ସିଗ୍ନେଚର ମଷ୍ଟ ବି ଇନ୍ ରନିଂ ହ୍ୟାଣ୍ଡ ଲେଖା ହେଇଛି, ରନିଂ ହ୍ୟାଣ୍ଡରେ ହିଁ ଆପଣ ସିଗ୍ନେଚର କରିବେ, ବ୍ଲକ୍ ଲେଟର୍ କ୍ୟାପିଟାଲ୍ ଲେଟର୍ ସିଗ୍ନେଚର୍ କରିବେନି। SC ST ମାନେ ସେମାନଙ୍କର କମ୍ୟୁନିଟି ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ଏଥିରେ କୁହାହେଇଛି। ଦ ମୋଡିଫିକେସନ୍ ଟୁ ଦ ରେଜିଷ୍ଟ୍ରେସନ୍ ଆଣ୍ଡ ଆପ୍ଲିକେସନ୍ ଡିଟେଲ୍ କ୍ୟାନ୍ ବି ଡନ୍ ଫର୍ ମ୍ୟାକ୍ସିମମ୍ 2 times ଓନ୍ଲି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କଲେ ଅନଲାଇନ୍, ସେଇଟା ଯଦି ଭୁଲ ହେଇଗଲା ତାପରେ ଆପଣଙ୍କୁ ଆଉ ଗୋଟେ ଚାନ୍ସ ଦିଆଯିବ, 2 chances ହିଁ ଏଥିରେ କିଛି ବି ମୋଡିଫିକେସନ୍ କରିବା ପାଇଁ ଚାନ୍ସ ଦିଆହେବ। 2 chances ଯଦି ଆପଣ ଭରିପାରିଲେନି ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ, ତୃତୀୟ ଚାନ୍ସ ଆପଣଙ୍କୁ ମିଳିବନି। ସେ ଯୋଗୁଁ ଆପ୍ଲାଏ କଲାବେଳକୁ ଅନଲାଇନ୍ ଫର୍ମ ଭରିଲାବେଳକୁ ବେଶୀ କେୟାରଫୁଲି ଆପଣଙ୍କୁ ଭରିବାକୁ ପଡ଼ିବ ଫର୍ମସ୍। ଯଦି କିଛି ଡାଉଟ୍ସ ହେଉଛି ତାହେଲେ ଆପଣ କେୟାରଫୁଲି ଯେଉଁଠି ଅଛି କମର୍ସିଆଲ୍ ଟାଇପ୍ ଇନଷ୍ଟିଚ୍ୟୁଟ୍ ମାନଙ୍କ ଅଛି ସେଠି ଯାଇକି ଆପଣ କେୟାରଫୁଲି ଭରିପାରିବେ, ଯେଉଁମାନେ ଅଛନ୍ତି ଇନଷ୍ଟିଚ୍ୟୁଟ୍ ଗୁଡ଼ା ସେଠି ଯାଇକି ମଧ୍ୟ ଭରିପାରିବେ। ଆପଣ ଯଦି ଇନଏଫିସିଏଣ୍ଟ ଅଛନ୍ତି ତାହେଲେ ଆପଣ କମେଣ୍ଟସ୍ କଲେ ବି ମୁଁ ମଧ୍ୟ କହିଦେବି କେମିତି ଆପଣ ଭିଡ଼ିଓ କରି, ଆପଣ ଯଦି କହିବେ କମେଣ୍ଟସ୍ କରିକି ତାହେଲେ ମୁଁ ଆ ଉପରେ ଅନଲାଇନ୍ କେମିତି ଭରାଯିବ ମୁଁ ତା ପାଇଁ ଭିଡ଼ିଓ ମଧ୍ୟ ଗୋଟେ ଡେଡିକେଟେଡ୍ ଭିଡ଼ିଓ ମୁଁ ବନେଇଦେବି। ହଲ୍ ଟିକେଟ୍ସ, ଇ କଲ୍ ଲେଟର୍ସ ଅର୍ CBT PET ଡକ୍ୟୁମେଣ୍ଟସ୍ ଭେରିଫିକେସନ୍, ଏଥିରେ ଆପଣଙ୍କୁ SMS ଆପଣଙ୍କର ଇମେଲ୍ରେ ପଠା ହେବ, ଆପଣଙ୍କର ଯେଉଁ ଇ କଲ୍ ଲେଟର୍ ସେଇଟା ନେଇକି ଆପଣଙ୍କୁ ଆସିବାକୁ ପଡ଼ିବ ଯେତେବେଳେ ରିକ୍ରୁଟମେଣ୍ଟରେ ଆପଣ ଯିବେ। ଡିଟେଲ୍ସ ଅଫ୍ ଭେରିୟସ୍ RRBs ଆଣ୍ଡ ଦେୟାର ୱେବସାଇଟ୍ ଆଡ୍ରେସ୍ ଆର୍ ଇଣ୍ଡିକେଟେଡ୍ ବିଲୋ। ଏଇଟା ଭୁବନେଶ୍ୱର ଇଷ୍ଟ କୋଷ୍ଟ ରେଲୱେ ଦିଆହେଇଛି, ଆର ୱେବସାଇଟ୍ ଦିଆହେଇଛି, ଆର୍ ଲିଙ୍କ୍ ମୁଁ ଦେଇଦେବି, ଆପଣ ତାକୁ କ୍ଲିକ୍ କରିକି ଡାଇରେକ୍ଟ ଯାଇପାରିବେ। ଫୋନ୍ ନମ୍ବର ବି ଦିଆହେଇଛି 0674-230-3015। ଆଉ ବନ୍ଧୁଗଣ ଏଥିରେ ଆଉ କିଛି ନାହିଁ, ମୁଁ ପୁରା ଡିଟେଲ୍ କଭର୍ କଲି, ଏଥିରେ ଆପଣଙ୍କୁ ସବୁ ଡିଟେଲ୍ସ ମୁଁ ବୁଝେଇଦେଲି, ହୋପ୍ ଆପଣଙ୍କୁ ବୁଝିଯାଇଥିବେ ଯଦି କେୟାରଫୁଲି ଆପ୍ଲାଏ କରିବେ। ଆଉ ନିଶ୍ଚୟ ଆପ୍ଲାଏ କରନ୍ତୁ, ବହୁତ ବେଶୀ ପୋଷ୍ଟ ଅଛି ସେ ଯୋଗୁଁ ଆପଣ ଏଇଟାକୁ ହାତଛଡ଼ା କରନ୍ତୁ ନାହିଁ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ଆପଣଙ୍କର ଲାଇକ୍ ମୋତେ ବେଶୀ ଉତ୍ସାହ ଦେବ, ମୁଁ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ଡେଲି ନେଇକି ଆସିବି। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର।